ରାଜସ୍ଥାନର ଅଲୱାର ବଳାତ୍କାର ମାମଲାରେ କଂଗ୍ରେସକୁ ଦାୟୀ କଲେ ପ୍ରଧାନମନ୍ତ୍ରୀ। ବାତ୍ୟା ବିଧ୍ୱସ୍ତ ପୁରୀ ଜିଲ୍ଲାରେ ବିଏସ୍ଏନ୍ଏଲ୍ ଟେଲିଫୋନ୍ ସେବା ସ୍ୱାଭାବିକ କରିବା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରୟାସ। ବାତ୍ୟା ପ୍ରଭାବିତ ଲୋକଙ୍କୁ ବେସରକାରୀ ସଂସ୍ଥା ପକ୍ଷରୁ ଦିଆଯାଉଛି ରିଲିଫ ସାମଗ୍ରୀ। ପୁରୀକୁ ଛାଡ଼ି ପ୍ରାୟ ସବୁ ବାତ୍ୟା ପ୍ରଭାବିତ ଜିଲ୍ଲାରେ ସ୍ୱାଭାବିକ ହେଲାଣି ଏଟିଏମ୍ ସେବା। ଏବଂ ସରକାର ଲକ୍ଷ୍ୟ ସ୍ଥିର କରିନଥିବାରୁ ରାୟଗଡ଼ା ଜିଲ୍ଲାରେ ଅଧିକାଂଶ ମଣ୍ଡିରେ ପଡ଼ି ରହିଛି ଧାନ। ପ୍ରତିକୂଳ ପାଗକୁ ଦେଖି ଆଶଙ୍କାରେ ଚାଷୀ। ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଏଥର ବିସ୍ତୃତ ସମାଚାର ସହ ମୁଁ ନିବେଦିତା। ଆସନ୍ତା 19 ତାରିଖରେ ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନ ପାଇଁ ସେଦିନ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଅବସରରେ ଭୋଟଦାତାମାନଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଛନ୍ତି। ଆସନ୍ତାକାଲି ଅପରାହ୍ନରେ କେବଳ ପଶ୍ଚିମବଙ୍ଗକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ନିର୍ବାଚନ ପ୍ରଚାର ଶେଷ ହେବ। ହିଂସାକାଣ୍ଡ ଯୋଗୁଁ ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ ନିର୍ଦ୍ଧାରିତ ସମୟର 19 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ଘଟିଥିବା ହିଂସାକାଣ୍ଡ ପରେ ନିର୍ବାଚନ କମିଶନ କଡ଼ା ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନିର୍ବାଚନ ପ୍ରଚାର ଅଭିଯାନକୁ ଧାର୍ଯ୍ୟ ସମୟର ଗୋଟିଏ ଦିନ ପୂର୍ବରୁ ଶେଷ କରିଦେଇଛନ୍ତି। ଫଳରେ ଆଜି ରାତି 10ଟା ସୁଦ୍ଧା ନିର୍ବାଚନ ପ୍ରଚାର ଶେଷ ହେବ। ଏଥିସହ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ଗୃହ ବିଭାଗ ପ୍ରମୁଖ ସଚିବ ଆତ୍ରି ଭଟ୍ଟାଚାର୍ଯ୍ୟ ଏବଂ ସିଆଇଡିର ଅତିରିକ୍ତ ମହାନିର୍ଦ୍ଦେଶକ ରାଜୀବ କୁମାରଙ୍କୁ ହଟାଇ ଦେଇଛନ୍ତି। ପଶ୍ଚିମବଙ୍ଗର ମହାନ ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ମଧ୍ୟ ନିର୍ବାଚନ କମିଶନ ଭୀଷଣ ମର୍ମାହତ ହୋଇଛନ୍ତି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଉପ ନିର୍ବାଚନ କମିଶନର ଚନ୍ଦ୍ରଭୂଷଣ କୁମାର କହିଛନ୍ତି ଯେ ପ୍ରଥମ ଥର ପାଇଁ ସମ୍ବିଧାନର 324 ଧାରା ଅନୁଯାୟୀ ଧାର୍ଯ୍ୟ ସମୟର ଦିନକ ପୂର୍ବରୁ ନିର୍ବାଚନ ପ୍ରଚାର ଉପରେ କଟକଣା ଜାରି କରାଯାଇଛି। ଏହା ଫଳରେ ପଶ୍ଚିମବଙ୍ଗର 9ଟି ଲୋକସଭା ଆସନ ଦମଦମ, ବର୍ସାତ, ବସିରହାଟ, ଜୟନଗର, ମଥୁରାପୁର, ଯାଦବପୁର, ଡାଇମଣ୍ଡ ହାର୍ବର, ଦକ୍ଷିଣ ଓ ଉତ୍ତର କୋଲକାତାରେ ଆଜି ରାତି 10ଟାରେ ପ୍ରଚାର କାର୍ଯ୍ୟ ଶେଷ ହେବ। Any election matter to the public by holding or by arranging the holding of any musical concert or any theatrical performance or any other entertainment or amusement with a view to attracting the members of the public thereto in connection with these elections. କ୍ଷମତା ପାଇଁ ମମତା ଦିଦି ଯେକୌଣସି ସ୍ତରକୁ ଯାଇପାରନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ପଶ୍ଚିମବଙ୍ଗର ମଥୁରାପୁରରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ପଶ୍ଚିମବଙ୍ଗ ଏବେ ଗୁଣ୍ଡାରାଜର ପ୍ରତୀକରେ ପରିଣତ ହୋଇଛି। ଟିଏମସି ସରକାର ହିଂସାକାଣ୍ଡ ସୃଷ୍ଟି କରି ଭୋଟ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।